ଗପର ନାଁ ସତ୍ୟର ଶକ୍ତି। ଗୋଟେ ଗାଁରେ ଦୁଇ ସାଙ୍ଗ ରହୁଥିଲେ ଆଉ ସେମାନେ ଦେଖିବାକୁ ପୁରା ଏକା ଭଳି। ଜଣଙ୍କର ନାଁ ମୁନା ଆଉ ଜଣଙ୍କର ନାଁ କୁନା। ସେମାନେ ଦିନେ ଗୋଟେ ଗାଁ ମୁଣ୍ଡରେ ଖେଳ ଖେଳୁଥିଲେ ଏବଂ ସେଠୁ ମୁନା କହିଲା, ଶୁଣ କୁନା, ଚାଲ ଆମେ ଚୋର ପୋଲିସ ଖେଳ ଖେଳିବା। ମୁଁ ଚୋର ହେବି ଆଉ ତୁ ପୋଲିସ। ମୁଁ ଲୁଚିବି ଆଉ ତୁ ମୋତେ ଖୋଜିବୁ। ଏତିକ କହି ମୁନା ସେଠୁ ପଳେଇଲା ଏବଂ ଲୁଚିବା ପାଇଁ ଜଙ୍ଗଲ ଭିତରକୁ ଚାଲିଲା। ଏପଟେ କୁନା ତାକୁ ଖୋଜିବାକୁ ଲାଗିଲା। କୁନା ଖୋଜି ନ ପାଇବ ବୋଲି ମୁନା ଘଞ୍ଚ ଜଙ୍ଗଲ ଭିତରକୁ ପଶିଗଲା ଏବଂ ଦେଖିଲା ବାଘ ଓ ତାର ଗୁମ୍ଫା। ମୁନାକୁ ଦେଖି ବାଘ ପାଟିରୁ ଲାଳ ବାହାରିଲା ଏବଂ କହିଲା, ଯାହା ହଉ ଆଜି ଏତେ ଦିନ ପରେ ମାଂସ ଖାଇବି, ଏବଂ ଉଠି ପଡ଼ି ମୁନା ଆଡ଼କୁ ମାଡ଼ି ଚାଲିଲା। ବାଘ ମାମୁଁ ମୋତେ ଛାଡ଼ିଦିଅ ମୋତେ ବାଘ ମାମୁଁ। ମୁଁ ଭୁଲରେ ଖେଳ ଖେଳ ଆପଣଙ୍କ ଏରିଆକୁ ପଳେଇ ଆସିଛି। ମୋତେ ଛାଡ଼ିଦିଅ ବାଘ ମାମୁଁ, ମୋତେ ଛାଡ଼ିଦିଅ। କ'ଣ କହିଲୁ? ତତେ ମୁଁ ଛାଡ଼ିଦେବି? ତତେ ଛାଡ଼ିଦେଲେ ମୁଁ ମଣିଷ ମାଂସ ଖାଇବି କେମିତି? ମୋତେ ଥରୁଟିଏ ଛାଡ଼ି ଦିଅନ୍ତୁ। ମୋ ସାଙ୍ଗକୁ ମୁଁ ଶେଷ ଥର ପାଇଁ ଦେଖା କରି ଆସେ, ତାପରେ ମଧ୍ୟ ଆପଣ ଖାଇଦେବେ। କ'ଣ କହିଲୁ? ତତେ ମୁଁ ଛାଡ଼ିଦେବି? ତୋ ଉପରେ ବିଶ୍ୱାସ କେମିତି କରିବି ତୁ ଫେରି ଆସିବୁ ବୋଲି? ଏହିଭଳି ମୁହୂର୍ତ୍ତରେ ମୁଁ କେମିତି ମିଛ କହିପାରିବି ବାଘ ମାମୁଁ? ମୁଁ ମୋ ସାଙ୍ଗର ରାଣ ଖାଇ କହୁଛି। ମୁଁ ତାକୁ ଶେଷ ଥର ପାଇଁ ଦେଖା କରି ଆପଣ ପାଖକୁ ଫେରି ଆସିବି। ହଉ ହଉ, ଛାଡ଼ିଦେବି, ହେଲେ ଗୋଟେ ସର୍ତ୍ତରେ। ତୁ ଯଦି ମୋତେ ଭଣ୍ଡିବା ପାଇଁ ଚେଷ୍ଟା କରିଛୁ କିମ୍ବା ନ ଆସିଛୁ, ତେବେ ମୁଁ ତୋ ଗାଁକୁ ଯିବି, ତୋତେ ଏବଂ ତୋର ସାଙ୍ଗକୁ ଖୋଜି ଖୋଜି ମାରିବି ଏବଂ ଖାଇବି। ହଉ ଯା, ହେଲେ ଶୀଘ୍ର ପଳେଇ ଆସିବୁ। ତାପରେ ମୁନା ଚାଲିଲା ତା ସାଙ୍ଗ କୁନାକୁ ଖୋଜିବା ପାଇଁ। କିଛି ବାଟ ଗଲା ପରେ ମୁନା ତା ସାଙ୍ଗ କୁନାକୁ ପାଇଗଲା ଏବଂ ସବୁ କଥା କହିଲା, ଯାହା ସବୁ ତା ସହିତ ଘଟିଗଲା। ତାପରେ କ'ଣ ହେଲା କେଜାଣି, ସେମାନେ ଦୁଇ ଜଣ ଯାକ ବାଘ ଗୁମ୍ଫା ଆଡ଼କୁ ଚାଲିଲେ। ସେ ଦୁଇ ଜଣଙ୍କୁ ସାଙ୍ଗରେ ଦେଖି ବାଘ କହିଲା, କ'ଣ କିରେ ପିଲା, ତୁ ତୋ ସାଙ୍ଗକୁ ବି ନେଇ ଆସିଲୁ ମୋ ପାଖକୁ? ଆକ୍ଚୁଆଲି କଥା କ'ଣ କି, ମୁଁ ମୋ ସାଙ୍ଗକୁ ସବୁ କଥା କହିଲି। ତାପରେ ମୋ ସାଙ୍ଗ କହିଲା, ହଉ ଠିକ୍ ଅଛି, ଯଦି ତୁ ରହିବୁନି ତେବେ ମୁଁ କାହିଁକି ରହିବି? ଏମିତି କଥା ଶୁଣି ବାଘ ଆଖିରେ ଲୁହ ଆସିଗଲା ଆଉ କହିଲା, ହଉ ଠିକ୍ ଅଛି, ମୁଁ ତୁମ ଦୁଇ ଜଣ ଯାକକୁ ଛାଡ଼ିଦେଲି, ଯାଅ।